ସମୁଦ୍ର ପତନରୁ ପ୍ରାୟ 5000 ଫୁଟ ଉପରେ ଥିବା ମାଲକାନଗିରି ଜିଲ୍ଲାର ଖରିପୁଟ ବଣ୍ଡାଘାଟି କଥା ଯଦି ସବୁବେଳେ ଆଲୋଚନା କରାଯାଏ ତାହେଲେ ଅପହଞ୍ଚ ଦୁର୍ଗମ ଅଞ୍ଚଳ କଥା ସମସ୍ତେ କୁହନ୍ତି କିନ୍ତୁ ସେହି ଜାଗାର ସେହି ଘାଟିର ଜଣେ ଯୁବକ ଯିଏକି ବଣ୍ଡାଘାଟରୁ ଯାଇ ଏୟାରଫୋର୍ସରେ ପହଞ୍ଚନ୍ତି ଆଉ ସେ ପାରାଗ୍ଲାଇଡିଂ କରିଛନ୍ତି ତା ସହିତ ଏୟାରଫୋର୍ସର ଏନ୍ ସିରିଜ୍ର ଗୋଟେ ଜାହାଜ ଉପରୁ ଯୁଦ୍ଧ ବିମାନ ଉପରୁ ସେ ଜମ୍ପ କରିଛନ୍ତି ଯଦି କୌଣସି ବିପଦ ସଂକୁଳ ଅବସ୍ଥାରେ କେଉଁଭଳି ଭାବରେ ସେ ଜମ୍ପ କରିବେ ବା ସମସ୍ତ ପ୍ରକାର ଏୟାରଫୋର୍ସର ଟ୍ରେନିଂ ମଧ୍ୟ ନେଇଛନ୍ତି ଆମ ସହିତ ସେ ଅଛନ୍ତି ଲକ୍ଷ୍ମୀନାଥ କ୍ରିଷାନ ଅଛନ୍ତି ବଣ୍ଡାଘାଟିର ଯୁବକ ଅଛନ୍ତି ଅର୍ଗସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି କ'ଣ କହିବେ ଏଇ ଯେଉଁ ଯାତ୍ରା ଥିଲା ବଣ୍ଡାଘାଟିରୁ ସୁଦୂର ଆଗ୍ରା ତା ସହିତ ଏୟାରଫୋର୍ସରେ ଯାଇ ପହଞ୍ଚିଲେ ଯାତ୍ରା କେମିତି ଥିଲା ଧନ୍ୟବାଦ କ୍ୟାଡେଟ୍ ଜୁନିୟର ଅଣ୍ଡର ଅଫିସର ଲକ୍ଷ୍ମୀନାଥ କ୍ରିଷାନି ମୁଁ ମାଲକାନଗିରି କଲେଜ ମାଲକାନଗିରି ଯେଉଁଟାକି ଆମର ୟୁନିଟ୍ 197 ଇନଫିନିଟି ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ NCC ଜୟପୁର ବାର୍ନିପୁଟ ମୋର ସିଲେକ୍ସନ୍ ପ୍ରୋସିଜର୍ ଥିଲା ଆମର ଫୁଲ୍ ଅପ୍ ଥିଲା 5 ସିଟ୍ ଅପ୍ ଥିଲା 36 ତାପରେ ପୁଷ୍ଅପ୍ ଥିଲା 22 ଆମର ଗୋଟେ କିଲୋମିଟର 4 ମିନିଟ୍ରୁ ଆମେ କମ୍ପ୍ଲିଟ୍ କରିଥିଲୁ ଏତିକି କଲାପରେ ମୁଁ ସିଲେକ୍ଟେଡ଼୍ ହେଇଥିଲି ଯେଉଁ ନ୍ୟାସନାଲ୍ ପାରାବେସିକ କୋର୍ସରେ ଯେଉଁ ମୋର ଯାତ୍ରା ଥିଲା 1 ନଭେମ୍ବର୍ରୁ 25 ପର୍ଯ୍ୟନ୍ତ ତ ମୁଁ ସେଠି ଆଗ୍ରାରେ ପହଞ୍ଚିଲା ପରେ ଆମର ସେଣ୍ଟର୍ ଥିଲା ଆର୍ମି ଏୟାରବନ୍ସ ଟ୍ରେନିଂ ସ୍କୁଲ୍ ଆଗ୍ରା ତ ଆମକୁ ପହଞ୍ଚିଲା ପରେ ସେଠୁ 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ଦିଆଯାଇଥିଲା ଯେଉଁଟାକି PTSରେ ଯେଉଁଟା ପାରାଟ୍ରୁପର୍ସ ଟ୍ରେନିଂ ସ୍କୁଲ୍ ତ ଆମକୁ ଗ୍ରାଉଣ୍ଡ ଟ୍ରେନିଂରେ ଯେଉଁ AN-32 ଏୟାରକ୍ରାଫ୍ଟରେ କେମିତି ଜମ୍ପ କରାଯାଏ ଯେଉଁ ଏକ୍ଜିଟ୍ କରାଯାଏ କେମିତି ଫ୍ଲାଇଟ୍ ଟେକ୍ନିକ୍ କରାଯାଏ ଆଉ କେମିତି ଗ୍ରାଉଣ୍ଡ ରୋଲିଂ କରାଯାଏ ଏସବୁ 12 ଦିନ ଆମକୁ ଶିଖାଇଥିଲା 12 ଦିନ ଶିଖାଇଲା ପରେ ଆମକୁ ଲାଷ୍ଟ ଦିନ ଆମକୁ ଫ୍ୟାନ୍ ଟେଷ୍ଟ କରାଯାଇଥିଲା ଯେଉଁଟାକି ଆମକୁ ଫ୍ୟାନ୍ ଟେଷ୍ଟରେ କ୍ଲିୟର୍ କଲା ପରେ ହିଁ ଆମକୁ AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବା ପାଇଁ ପରମିସନ୍ ମିଳିଥିଲା ତ ମୁଁ ସେ ଫ୍ୟାନ୍ ଟେଷ୍ଟରେ କ୍ଲିୟର୍ କରିଥିଲି ତାପରେ ଆମକୁ 13 ତାରିଖ ଦିନ ଆମକୁ AN-32 ଏୟାରକ୍ରାଫ୍ଟରେ ଆମକୁ ଏୟାର ଏକ୍ସପିରିଏନ୍ସ ପାଇଁ 40 କ୍ୟାଡେଟ୍ସ ଯେଉଁଟାକି ଅଲ୍ ଇଣ୍ଡିଆରୁ 40 କ୍ୟାଡେଟ୍ ସିଲେକ୍ଟ ହେଇ ଆସିଥିଲେ ସମସ୍ତଙ୍କୁ ଧରିକି ଆମକୁ ଏୟାର ଏକ୍ସପିରିଏନ୍ସ କରାଇଥିଲେ ଆଉ ଜଣେ ଜଣଙ୍କୁ ଡାକିକିନା ଇନ୍ଷ୍ଟ୍ରକ୍ଟର୍ମାନେ ସେ ପଛଆଡ଼ୁ ଯେଉଁ ଗେଟ୍ଟା ଓପନ୍ ହେବ ଓପନ୍ ହେଲା ପରେ ଜଣଙ୍କୁ ଡାକିକି ପଚାରୁଥିଲେ କି ତୁ କେଉଁ ଡାଇରେକ୍ଟରରୁ ଆସିଛୁ ଆଉ ତୋ ନାଁ କ'ଣ ତ ତୁ ଏଇଠୁ ଜମ୍ପ କରିପାରିବୁ କି ବୋଲି କହିଥିଲେ ତ ମୁଁ କନଫିଡେନ୍ସରେ ସବୁ କହିଥିଲି ୟେସ୍ ସାର୍ ମୁଁ ଜମ୍ପ କରିପାରିବି ତ ଏଇଟା ସରିଲା ପରେ ଆମକୁ 17 ଆଉ 18 ନଭେମ୍ବର ଲଗାତାର ଆମକୁ 20 କେଜି ପାରାସୁଟ୍ ଧରିକି ଯେଉଁଟାକି ଆମେ ଜମ୍ପ କରିଥିଲୁ ଆମ ସହିତ ଥିଲେ ଭୁଟାନ ଆର୍ମି ମାନେ ଯେଉଁ ଫାଷ୍ଟ ଷ୍ଟିକ୍ରେ ତାଙ୍କେ ଥିଲେ ଭୁଟାନ ଆର୍ମି ତ ସେକେଣ୍ଡ ଷ୍ଟିକ୍ରେ ଆମେ ଥିଲୁ ଯେଉଁଟାକି ମୁଁ 3 ନମ୍ବର୍ରେ ଥିଲି ତ 3 ନମ୍ବର୍ ମାନେ ବହୁତ ମ୍ୟାଗ୍ନିଫିସେଣ୍ଟ ଯେଉଁ ଜମ୍ପ ଥିଲା ମୁଁ ବହୁତ ଖୁସି କେତେ ଫୁଟ ହାଇଟ୍ ସେଇଟା ହାଇଟ୍ ଥିଲା ଆମର 1250 ଫିଟ୍ 1250 ଫିଟ୍ରୁ 20 କେଜି ଧରିକି ଆମେ ଜମ୍ପ କରିଥିଲୁ ତାପରେ ଲାଷ୍ଟ ଜମ୍ପ ଥିଲା ଆମର 1 ନଭେମ୍ବର୍ ତ 1 ନଭେମ୍ବର୍ ଜମ୍ପ କଲାପରେ ଆମକୁ ସେଠି ଆର୍ମିର କାରବାଇ କରିବା ପାଇଁ କହିଥିଲେ ଯେଉଁଟାକି ଆମର ଡ୍ରପ୍ ଜୋନ୍ ଏରିଆ ଥିଲା ଲମ୍ବା ଥିଲା 1 କିଲୋମିଟର ଆଉ ଚଉଡ଼ା ଥିଲା 1.5 କିଲୋମିଟର ଯେଉଁ ସେଣ୍ଟର୍ରେ ଥିଲେ ଆମର ଅଫିସର୍ମାନେ ତ ଅଫିସର୍ମାନେ ଥିଲେ ତାପରେ ଆମେ ଜମ୍ପ କଲାପରେ ଆର୍ମିର କାରବାଇ ଜମ୍ପ କଲାପରେ ଜଣେ ଯେଉଁ ସମସ୍ତେ ପାରାସୁଟ୍ଟା ହ୍ୟାଣ୍ଡେଲିଂ କଲାପରେ ଜଣେ ଯାଇକି ସେଣ୍ଟର୍ ଯାଇକି ଗୋଟେ ସିଗ୍ନାଲ୍ ଦେବ ହେଲମେଟ୍ଟା ବୁଲେଇବ ବୁଲେଇଲା ପରେ ଆମେ ସମସ୍ତେ ଦେଖିକି ଆମେ ଦୌଡ଼ିକି ପଳେଇବୁ ତା ପାଖକୁ ତାପରେ ସେ ଯେଉଁ ସିନିୟର୍ ଥିବେ ସିନିୟର୍ ଅଫିସର୍ଙ୍କୁ ପରମିସନ୍ ମାଗିବେ କି ସାର୍ ଆମେ AN-32 ଏୟାରକ୍ରାଫ୍ଟରୁ Alpha-3 Group 10 ଯବାନ ସୁରକ୍ଷିତ ଅଛୁ ସାର୍ ବୋଲିକି ରିପୋର୍ଟ ମାଗେ ତାପରେ ଆମକୁ ଆର୍ମିର କାରବାଇ କରିବା ପାଇଁ କହିଥିଲେ ସେଠି ରୂପେ ଗୋଟେ କଥା କହିବା ଯେହେତୁ ବଣ୍ଡାଘାଟିରୁ ଆପଣ ସେଇଠି ଆପଣ ଜନ୍ମ ବଣ୍ଡା ଜନଜାତି ବଣ୍ଡା ଯୁବକ ହିସାବରେ ଯେଉଁ ସେହି ସମୟରେ ଶୈଶବ ସମୟରେ ପିଲାଦିନେ ପ୍ରାଥମିକ ଯେଉଁ ଶିକ୍ଷା ସମୟରେ ଏଇ ଯେଉଁ ଏୟାରଫୋର୍ସରେ ଯିବାର ଇଚ୍ଛା କେଉଁଠୁ ଆସିଲା ସାର୍ ମୁଁ ମାଲକାନଗିରି କଲେଜ ମାଲକାନଗିରି ଫାଷ୍ଟ ମୁଁ 2020ରେ ମୁଁ ଆଗକୁ ମାନେ ହାଇସ୍କୁଲରେ ମୁଁ ଜାଣିଥିଲି କି NCC ମାଲକାନଗିରି କଲେଜରେ ଅଛି ସିନିୟର ଡିଭିଜନ NCC ମୋର ବହୁତ ଇଚ୍ଛା ଥିଲା NCCରେ ଜଏନ୍ ହେବା ପାଇଁ ତ ମୁଁ +2 ସିଟି ହିଁ କମ୍ପ୍ଲିଟ୍ କଲି +2 କମ୍ପ୍ଲିଟ୍ କଲା ପରେ +3 ମୁଁ CTI ଜଏନ୍ କରିଥିଲି +3ରେ ଆମକୁ NCC ଜଏନିଂ ଏନ୍ରୋଲମେଣ୍ଟଟା ହୁଏ ତ ମୁଁ 2020ରେ NCC ଜଏନ୍ କରିଥିଲି ତ ସିନିୟର ଡିଭିଜନ NCCରେ ତ ସେଠାରୁ ମୁଁ
ସିନିୟର ମାନେ ଥିଲେ ତାଙ୍କର ମାନେ ଯେମିତି ଲିଡ଼ରସିପ୍ଟା ଭଲ ଥିଲା, ଯେମିତି ଆମକୁ ବହୁତ କିଛି ଶିଖେଇଥିଲେ। ତ ମୋର ମୁଁ ଜାଣିନଥିଲି କି ଏମିତି ପାରାବେସିକ କୋର୍ସ ବି ଅଛି NCCରେ। ତ ମୋର ଯେତେବେଳେ ମୋର ସିଲେକ୍ସନ୍ ହେଇଛି, ସିଲେକ୍ଟେଡ଼୍ ହେଇଦେଲି, ମାନେ ଅଲ୍ ଓଡ଼ିଶାରୁ ମୁଁ ଜଣେ ସିଲେକ୍ଟେଡ଼୍ ହେଇଥିଲି, 50,000 NCC କ୍ୟାଡେଟ୍ରୁ ମୁଁ ଜଣେ ସିଲେକ୍ଟ ହେଇଥିଲି। ତ ମୁଁ ବହୁତ ଖୁସି ଥିଲି, ମୁଁ ଏମିତି ଜାଗାକୁ ଯାଉଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଥିଲି ସାର୍। ଆଚ୍ଛା, ଏତେ ହାଇଟ୍ରୁ ଜମ୍ପ କଲେ, ଘର ଲୋକ ଜାଣିଛନ୍ତି ଏତେ ସବୁ ଜମ୍ପ କଲେ? ତ ମୁଁ ଘର ଲୋକ କିଛି ଜଣାଇ ନଥିଲି, ଜମ୍ପ କଲା ପରେ ମୁଁ ଜଣାଇଲି କି ମୁଁ 1250 ଫିଟ୍ରୁ AN-32 ଏୟାରକ୍ରାଫ୍ଟରୁ ଜମ୍ପ କଲି। ତ ଆମ ଘର ଲୋକ ମୋତେ, ତୁ କେବେ ଗଲୁ, କ'ଣ ଗଲୁ, ଆମକୁ କିଛି କଣ୍ଟାକ୍ଟ କରିନୁ। ତ ମୁଁ କହିଲି ମୁଁ ଯଦି କଣ୍ଟାକ୍ଟ କରିଥିଲେ ତୁମେମାନେ ପଠାଇ ନଥାନ୍ତା ମୋତେ, ସେଥିପାଇଁ ମୁଁ କିଛି ନ ଜଣାଇକି ମୁଁ ପଳାଇଥିଲି ବୋଲି କହିଥିଲି ସାର୍। ଏବେ ସବୁ ଖୁସି ହେଉଛନ୍ତି? ଏବେ ସବୁ ଶୁଣିକି ବହୁତ ଖୁସି, ପ୍ରାଉଡ଼ ଫିଲ୍ କରୁଛନ୍ତି। ଗୋଟେ ମାସେ ହେଲା ମୁଁ ଘରେ ଯାଇନି, ତ ମୁଁ ଡାଇରେକ୍ଟ ଆଗ୍ରାରୁ ଡାଇରେକ୍ଟ ମାଲକାନଗିରିକୁ ହଷ୍ଟେଲକୁ ପଳାଇ ଆସିଲି। ତ ମୋତେ ଡାକୁଛନ୍ତି, ତୁ କେବେ ଆସିବୁ ଘରକୁ ସାର୍? ମାଲକାନଗିରି ଆର୍ଟ୍ସ କଲେଜରେ ଛାତ୍ର ଥିଲେ ଆପଣ, ଏ ଯେଉଁ କଲେଜର ସବୁ ସାଥିମାନେ ଥିବେ, ଜୁନିୟର ମାନେ ଥିବେ, ଶିକ୍ଷକମାନେ କେତେ ଖୁସି ଅନୁଭବ କରୁଛନ୍ତି? ମୁଁ ପିଲାମାନେ ବହୁତ ଖୁସି ଯେ କି ଆମର ST ହଷ୍ଟେଲ, ଶହୀଦ ଲକ୍ଷ୍ମଣ ନାୟକ ST ହଷ୍ଟେଲରୁ ଯେଉଁ ରହୁଛି ମୁଁ, ଆଉ ଯେଉଁ ST ପିଲା ହେଇକି ମୁଁ ଏ ଯେଉଁ ନ୍ୟାସନାଲ୍ ପାରାବେସିକ କୋର୍ସଟା କରିକି ଆସିଛି, ଯେଉଁଟାକି AN-32 ଏୟାରକ୍ରାଫ୍ଟରୁ ଜମ୍ପ କରି ଆସି ତିନି ଥର ଜମ୍ପ କରିକି ଆସିଛି। ତ ପିଲାମାନେ ଶୁଣି ବହୁତ ଖୁସି ଆଉ ମୋତେ ପ୍ରଶଂସା କରୁଛନ୍ତି କି ମୁଁ ବି ସେ ଜାଗାରେ, ମୁଁ ବି NCC ଜଏନ୍ କରିଥିଲି, ମୁଁ ବି ତ ଜାଗାରେ ମୁଁ ଯାଇଥାନ୍ତି, ଏମିତି କହୁଛନ୍ତି ସାର୍। ଏବେ ଆଶା କରୁଥିବେ ନା ଏବେ NCC ପିଲା ମୋତେ ଦେଖିକିନା, ମୋତେ ଇନସ୍ପାୟାର ହେଇକିନା ଆଗକୁ ଯିବେ ଦେଶ ସେବା ପାଇଁ? ତ ମୋତେ ଦେଖିକି ପିଲାମାନେ ବହୁତ ଇନସ୍ପାୟାର ହେଉଛନ୍ତି, ଯେଉଁ କ୍ୱେଶ୍ଚିନ୍ ବି କରୁଛନ୍ତି, ତୁ କେମିତି ସିଲେକ୍ଟ ହେଲୁ, ଆଉ ତୋ ଯେଉଁ ତିନି ମାନେ 1250 ଫିଟ୍ରୁ କେମିତି ତୋର ଜମ୍ପ ହେଲା, ଜମ୍ପ ହେଲା ପରେ ତୋତେ କେମିତି ତୋର ଫିଲ୍ ହେଉଥିଲା, ସବୁ ମୋତେ କ୍ୱେଶ୍ଚିନ୍ କରୁଥିଲେ। ମୁଁ ସେମାନଙ୍କୁ ଗୋଟେ ଗୋଟେ କରିକି ସମସ୍ତଙ୍କୁ କହିଛି, ଆଉ ମୁଁ ସମସ୍ତଙ୍କୁ, ଜନଜାତି ଆମର ମାଲକାନଗିରି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆପିଲ୍ କରୁଛି କି NCC ବହୁତ, NCC ବି ସାର୍ଟିଫିକେଟ୍ ଆର୍ ସି ସାର୍ଟିଫିକେଟ୍ ବହୁତ ବେନିଫିଟ୍, ଯେଉଁଟାକି ସ୍ପେଶାଲ ଏଣ୍ଟ୍ରି ସବୁ ଜବ୍ରେ ଆମକୁ ସ୍ପେଶାଲ ଏଣ୍ଟ୍ରି ଥାଏ। ତ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି କି NCC ଜଏନ୍ କର, ବହୁତ ବେନିଫିଟ୍। ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି, ଯେହେତୁ ଆପଣ ବର୍ତ୍ତମାନ ପାରାଗ୍ଲାଇଡ଼ିଂ କରିସାରିଲେଣି, ଆଗକୁ ଲକ୍ଷ୍ୟଟା? ମୋର ଆଗକୁ, ମୁଁ ଜଣେ ଇଣ୍ଡିଆନ୍ ଆର୍ମି ନେଇ ତ ଏୟାରଫୋର୍ସରେ ମୁଁ ଜଏନ୍ ହେବା ପାଇଁ ଯାଉଛି, ଆଉ ଦେଶ ସେବା କରିବି ଆମ ଜିଲ୍ଲା ପାଇଁ, ମୋ ଦେଶ ପାଇଁ, ମୋ ମାଟି ପାଇଁ ମୁଁ ଦେଶ ସେବା ପାଇଁ କରିବି। ଲକ୍ଷ୍ମୀ, ଗୋଟେ କଥା କହିବା, ଯେତେବେଳେ ବଣ୍ଡା ଘାଟି କଥା କୁହାଯାଏ, ବଣ୍ଡା ଜନଜାତି କଥା କୁହାଯାଏ, ଶିକ୍ଷା କ୍ଷେତ୍ରରେ ଟିକିଏ ପଛୁଆ ଥାଆନ୍ତି, ଆପଣ ବି ଜାଣିଥିବେ, ଆପଣ ଟାଇମ୍ରେ ବି ଶିକ୍ଷା ବ୍ୟବସ୍ଥା ଟିକିଏ ଖରାପ ଥିଲା, ବର୍ତ୍ତମାନ ବି ସୁଧାର ଆସିନି ଯଦି କହିବା, ସେ ଗୋଟେ ବଣ୍ଡା ଯୁବକ ଯାଇ ଏୟାରଫୋର୍ସରେ ପହଞ୍ଚିଲା, ପାରାଗ୍ଲାଇଡ଼ିଂ କଲା, ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି ଏୟାରଫୋର୍ସରେ ଯିବେ, ତ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ବଣ୍ଡା ଜନଜାତିଙ୍କ ବିକାଶ ପାଇଁ, ତା ସହିତ ସେମାନେ ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ ରହିଛି, ଆପଣଙ୍କ ଜନଜାତିଙ୍କର ଯେଉଁ ଭବିଷ୍ୟତ ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରଖିବା? ସାର୍, ମୁଁ ଏଠି କହି ରଖିବାକୁ ଚାହେଁ କି ଆଜିକାଲି ହେଉଛି ମୋବାଇଲ୍ର ଦୁନିଆ, ତ ସବୁ ମୋବାଇଲ୍ ହ୍ୟାଣ୍ଡ୍ରଏଡ଼୍ ମୋବାଇଲ୍ ଧରୁଛନ୍ତି, ୟୁଜ୍ କରିଛନ୍ତି। ତ ମୋବାଇଲ୍ ଯେଉଁ ତାକୁ ଭଲ ବି ୟୁଜ୍ କରାଯାଏ, ଖରାପ ବି ୟୁଜ୍ କରାଯାଏ। ତ ମୁଁ ସମସ୍ତଙ୍କୁ ଯେଉଁଟା ଜିନିଷ ଭଲ, ନିଜ ଭବିଷ୍ୟତ ଯେଉଁଟା ହେଉଛି ସେ ଜିନିଷ ସବୁ ଦେଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ଗୋଟିଏ କଥା ମୁଁ ପଚାରିବି, ଶେଷ ପ୍ରଶ୍ନ, ଯେ ଯେଉଁ ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ତମାମ ଆଦିବାସୀ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଏଇ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମିଳିପାରୁନି କିମ୍ବା ସେମାନଙ୍କୁ କୌଣସି ପ୍ରକାର ଆଇଡ଼ିଆ ମିଳିପାରୁନାହିଁ, ତ ସେଥିପ୍ରତି ଆପଣଙ୍କ କ'ଣ ବାର୍ତ୍ତା ରହିବ ଯୁବକ ଯୁବତୀ ପାଇଁ, ଆଦିବାସୀ ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମାଲକାନଗିରି ତମାମ ଯୁବକ ଯୁବତୀମାନଙ୍କୁ କ'ଣ ବାର୍ତ୍ତା ରହିବ, ଯେହେତୁ ଆପଣ ଏତେବେଳେ ସଫଳତା ପାଇଛନ୍ତି? ମୁଁ ମୋର ଜନଜାତି ଅନୁସୂଚିତ ଜାତିମାନଙ୍କୁ କହୁଛି, ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଯେଉଁଟାକି ପିଲାମାନେ 10th ପାସ୍ କଲା ପରେ +2 ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ପଇସା ନଥାଏ, ସେଥିପାଇଁ ବାପା ମାଆମାନେ ପିଲାକୁ ଆଗକୁ ପଢ଼ିବା ପାଇଁ ସୁଯୋଗ ଦେଇନଥାନ୍ତି, ସେଥିପାଇଁ ପିଲାମାନେ ବହୁତ ପଢ଼ିପାରୁନାହାନ୍ତି, ଆଗକୁ ବଢ଼ିପାରୁନାହାନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କହୁଛି, ନିଜ ପ୍ରଚେଷ୍ଟାରେ ଆଗକୁ ବଢ଼ନ୍ତୁ, ଆଉ ଉପଦେଶ ନେଇକି ଶିକ୍ଷକମାନଙ୍କଠୁ ଆଗକୁ ବଢ଼ି ଦେଶ ସେବା ପାଇଁ ଆଗ୍ରହ ହୁଅନ୍ତୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଜଣେ ବଣ୍ଡା ଘାଟିର ବଣ୍ଡା ଯୁବକ ଯଦି କହିବା ମାଲକାନଗିରିରୁ ଯାଇ ସୁଦୂର ଆଗ୍ରାରେ ଟ୍ରେନିଂ ନେଲା ଆଉ ଏୟାରଫୋର୍ସରେ ପହଞ୍ଚିଲେ, ତାଙ୍କ ଯେଉଁ ଶିକ୍ଷକ ଅଛନ୍ତି ମାଲକାନଗିରି ଆର୍ଟ୍ସ କଲେଜର, ସେ ସ୍ୱାଇଁ ସାର୍ ଅଛନ୍ତି, କ'ଣ କହିବେ ସାର୍? ଆପଣଙ୍କ ଛାତ୍ର ଜଣେ ଏୟାରଫୋର୍ସରେ ଗଲା, ପାରାଗ୍ଲାଇଡିଂ କଲା, ଆଉ ବଣ୍ଡା ଘାଟିର ବଣ୍ଡା ଯୁବକ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବେ ଏଇଟା ମାଲକାନଗିରି ପାଇଁ ଗର୍ବ, ଓଡ଼ିଶା ପାଇଁ ମଧ୍ୟ ଗର୍ବ। ଜଣେ ବଣ୍ଡା ସମ୍ପ୍ରଦାୟର ପୁଅ ଆଜି ଯାଇକରି ଜୁନିୟର ଅଣ୍ଡର ଦି ଅଫିସର ହେଇ ଆମର ଆଗ୍ରାସ୍ଥିତ ଥିବା ଭାରତୀୟ ବାୟୁସେନା ଶିବିରରେ 21 ଦିନ ପ୍ରାୟ ପାରାଚୁଟ୍ ସହିତ ଶିଖି ବିଭିନ୍ନ ପ୍ରକାର ଯୁଦ୍ଧ ଜାହାଜ ମାଧ୍ୟମରେ ଆମ ପାଇଁ ଗର୍ବ ଆଣିଛନ୍ତି ଆଉ ଓଡ଼ିଶା ପାଇଁ ପ୍ରଥମ ହୋଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଗର୍ବ କରୁଛୁ। ଆମର ଯେଉଁ NCC ଅଛି ସେମାନେ ପାଇଁ ଆମର ଜିଲ୍ଲା ପାଇଁ ଗର୍ବ ଥିଲା, କିନ୍ତୁ ଆଜି ଓଡ଼ିଶା ପାଇଁ ଗର୍ବ ଆଣିଛି। ତେଣୁ ଆମର ମେସେଜ୍ ରହୁଛି ଯେ ପିଲାମାନେ ଏଭଳିଆ ସାହସିକତା ସହିତ NCC ମିଶନ୍ତୁ, ଯୁଦ୍ଧ ଜାହାଜ ସହିତ ସଂଗ୍ରାମ କରନ୍ତୁ, ତାଙ୍କ ସହିତ ମିଶି ଆମ ଦେଶ ସୁରକ୍ଷାରେ ସାମିଲ ହେବା ପାଇଁ ମୁଁ ଆନନ୍ଦିତ। ଆମେ ମାଲକାନଗିରି ମହାବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ରୂପେ ବଣ୍ଡା ଯୁବକ ଲକ୍ଷ୍ମୀନାଥ କ୍ରିଶାନୀ ସାରା ଓଡ଼ିଶାରୁ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ତା ସହିତ ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ଗର୍ବ ଆଣିଛନ୍ତି, ଏହା ମାଲକାନଗିରି ଇତିହାସରେ ଚିରସ୍ମରଣୀୟ ରହିବା ସହ ବଣ୍ଡା ଘାଟିର ବଣ୍ଡା ଜନଜାତିଙ୍କୁ ଯେଉଁ ପଛୁଆ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀନାଥ କ୍ରିଶାନୀଙ୍କ ପାଇଁ ବଣ୍ଡା ଜନଜାତି ଏକ ନୂଆ ପରିଚୟ ପାଇବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲ ଗୋରାରଙ୍କ ସହ ବିକ୍ରମ କୁଶ୍ରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।